ଆଜି କ'ଣ ଓଲଟା ପାଲଟାରେ ଫୁଲ ଗଡ଼ବଡ଼ ଚାଲିଛି। ସେଠି ଯାହା ଦୃଶ୍ୟ ଦେଖିଲେ ଦେଖିଲେ, ଏଠି କ'ଣ ଲଙ୍ଗଳ ଧରି ଆସିଲେଣି। ଏଠି କ'ଣ ଚାଷବାସ ହବ କି? ହେଲେ ଏ ଜାଗାରେ କେମିତି ଚାଷ ହବ ମ? ଅବଶ୍ୟ ଆଜିକାଲି ଦୁନିଆରେ କିଛି ଅସମ୍ଭବ ନାହିଁ। ଇଏ ଟିକେ କଷ୍ଟ ହେଇପାରେ, ହେଲେ ଫସଲ ନିହାତି ହବ। ଆଉ ଚାଷୀ ଭାଇମାନେ କ'ଣ ଆମର କମ କଷ୍ଟ କରି ଚାଷ ଜମିରେ ଫସଲ କରୁଛନ୍ତି ନା? ଆଉ ତାହେଲେ ଏଠି କାହିଁକି ହବନି ଚାଷ? ଆଜ୍ଞା, ହଳ ଫଳ ବୁଲିବା ଆରମ୍ଭ ହେଲାଣି। ରହିଲେ ରହିଲେ, ଆମ ଚାଷୀ ଭାଇମାନେ ବଳଦ ତ ଆଣି ନାହାନ୍ତି, ଲଙ୍ଗଳ ଧରି ଆସିଛନ୍ତି। ଚାଷ କେମିତି ହବ? ମଣିଷ କାନ୍ଧରେ ଲଙ୍ଗଳ, ଏଠି ଚାଷ ହଉଛି ନା ପ୍ରତିବାଦ ହଉଛି ବା? ଶୁଣିଲେ ଟିକେ। ନାଇଁ ନନା, ଏଠି ଅଲଗା ଅଙ୍କ କଷା ହଉଛି। ଏଠି ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ହେଲାଣି। ହେରା, ଆମେ ଯାହାଙ୍କୁ ଚାଷୀ ଭାଇ ଭାବି ବସିଥିଲେ, ପ୍ରକୃତରେ ସେମାନେ ହେଲେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ବିରୋଧରେ ହାତରେ ଲଙ୍ଗଳ ଧରି ଓହ୍ଲେଇଛନ୍ତି ମାଷ୍ଟର କ୍ୟାଣ୍ଟିନରେ। ଆମେ ଆସିଲୁ, ଏଇଥର ଏଇଠି ଚାଷ କରିବୁ। ପ୍ରାଥମିକ ଶିକ୍ଷକ ଏମାନେ ପୁରା ମୃତ କରିସାରିଲେଣି। ତାକୁ ନେଇକି ଭେଣ୍ଟିଲେଟରରେ ପକାଇ ସାରିଲେଣି, କଫିନ୍ ଭିତରେ ପୁରେଇ ସାରିଲେଣି। ସେଇ ମୃତ ଶିକ୍ଷା ବ୍ୟବସ୍ଥାକୁ ଉଜ୍ଜୀବିତ କରିବା ପାଇଁ ଆମେ ଦୀର୍ଘ 20 ଦିନ ହେଲା ଏଠି ରାଜରାସ୍ତାରେ ଧାରଣା କରୁଥିଲୁ। ଆଉ ଆମ ଡେଲିଗେସନ୍ ଯେତେବେଳେ ଯାଇକି ଶିକ୍ଷାମନ୍ତ୍ରୀକୁ ଦେଖା କଲେ, ଶିକ୍ଷାମନ୍ତ୍ରୀ କହିଲେ, ଆମେ ତମକୁ ନିଯୁକ୍ତି ଦେଇପାରିବୁ ନାହିଁ, ତମେ ଯଦି ଚଳିପାରୁନ ଯାଇକି ଚାଷ କର, ତମେ ଯଦି ଚଳିପାରୁନ ଯାଇକି ଚାଷ କର। ଦର୍ଶକ ବନ୍ଧୁ, ଇଏ ବଡ଼ ମୁସ୍କିଲ ଆଜ୍ଞା। ଯୋଗ୍ୟତା ଅଛି, ହେଲେ ଉପାୟ ନାହିଁ କି ବାଟ କିଛି ଦିଶୁନି। 20 ଦିନରୁ ଅଧିକ ଦିନ ହେଲାଣି ସେମାନେ ତାଙ୍କର ଧାରଣାରତ, ଫଳ କିଛି ନାହିଁ। ଶେଷରେ ମନ୍ତ୍ରୀଙ୍କ ବୟାନ ଆସିଲା, ତାପରେ ସବୁ ଏବେ ଲଙ୍ଗଳ ଧରି ଓହ୍ଲେଇଛନ୍ତି। ଏଇଠି ତ ଚାଷ କରିବୁ, ଆଉ କ'ଣ? ମନ୍ତ୍ରୀ ତ କହିଗଲେ, ଆଉ ସେମାନେ କାହିଁ ପଛରେ ରହିଥାନ୍ତେ? ଶିକ୍ଷକତା କରିବା ପାଇଁ ଯୋଗ୍ୟତା ହାସଲ କଲେ, ଶେଷରେ ଉତ୍ତର ମିଳିଲା ଚାଷ କର। ଆଉ ଚାଷୀ ଭାଇଙ୍କ ଅବସ୍ଥା ଯାହା, ସିଏ ବି ଦେଖିପାରୁଛନ୍ତି, ବୁଝିପାରୁଛନ୍ତି। ତେଣୁ କ'ଣ କରିଥାନ୍ତେ? ଓହ୍ଲେଇଲେ ପ୍ରତିବାଦକୁ। ଆଉ କୁଶ ପୁତଳିକା ଦାହ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି ହେଉଛି। ଆରେ ଦାନା ପାଇଁ ଚିନ୍ତା, ଏଠି କନା ପାଇଁ ଚିନ୍ତା, ଚିନ୍ତା କରି ମୁଣ୍ଡ ବିନ୍ଧିଲେ ଔଷଧ ପାଇଁ ଚିନ୍ତା, କାହାକୁ ଏଠି ଭରସା କହ ମୋ ମା? ଆଲୋ, କାହାକୁ ଏଠି ଭରସା? ଯେତେ ଭାବ ଦୋଷୀ ଦୁଇ ଦିନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆଜି ଏପିସୋଡଟା ପୁରା ମତେ ଲାଗୁଛି ପ୍ରତିବାଦ ଉପରେ ହିଁ ଯିବ। ଆଉ ଲୋକଙ୍କ ପାଖରେ କ'ଣ ଉପାୟ ଅଛି କହୁନାହାନ୍ତି? ସେମାନଙ୍କ ସମସ୍ୟା ଯଦି ସରକାରଙ୍କ ପାଖରେ ଜଣାଇବାକୁ ଅଛି, ବାବା ଡାଇରେକ୍ଟ ରାଜରାସ୍ତାକୁ ଓହ୍ଲାଅ। ମଣିଷଙ୍କ ଉପରେ